ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାତି। ମୋ ମିକ୍ସେଡ଼ ଭାଇବେସ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ନାଇଜେରିଆରେ ରହେ। ମୁଁ ବର୍ତ୍ତମାନ ନାଇଜେରିଆ ଯାଉଛି ମୋ ହବିଙ୍କ ସହ। ନ୍ୟୁ କମ୍ପାନୀରେ ଜବ୍, ନ୍ୟୁ ଜବ୍ ଲାଗିଛି। ମୁଁ ପ୍ରଥମେ ବହୁତ ଦିନ ଧରି ହେଲା ରହୁଥିଲି। ଏବେ ଓଡ଼ିଶା ଆସିଥିଲୁ, ପୁଣି ରିଟର୍ଣ୍ଣ କରୁଛୁ ନାଇଜେରିଆ। ବର୍ତ୍ତମାନ ମୁଁ ଫ୍ଲାଇଟ୍ରେ ଅଛି। ଏବେ ବର୍ତ୍ତମାନ ବହୁତ ଶୀତ ହେଉଛି, ସେଥିପାଇଁ ଫ୍ଲାଇଟ୍ରେ ମିଳିଥିବା ଏଇ ପତଳା ବେଡ଼ସିଟ୍କୁ ମୁଁ ଘୋଡ଼େଇଛି। ମୋର ସ୍ୱେଟର, ଜ୍ୟାକେଟ୍ ସବୁ ବ୍ୟାଗ୍ରେ ଅଛି, କିନ୍ତୁ ସେଟା ରଖିଦେଇଛି ଉପରେ, ବାହାର କରିନି। ତେଣୁକରି ବର୍ତ୍ତମାନ ତ ପ୍ରବଳ ଭୋକ କରୁଛି। ମୁଁ ଖାଇବାରେ ଲାଗିଛି, ଖାଇବାରେ ଚାଲିଛି। ଆଉ ଖାଇବା ଗୁଡ଼ା ବହୁତ ଟେଷ୍ଟି ହେଇଛି। ସବୁ ଫ୍ଲାଇଟ୍ରେ ସବୁବେଳେ ଖାଦ୍ୟ ନଥାଏ, କିନ୍ତୁ ଆମେ ଆସୁ ଯାଉ ଯେଉଁ ଫ୍ଲାଇଟ୍ରେ ଖାଇବା ଭଲ ଥାଏ, ସେଥିପାଇଁ ଦେଖିକି ଆମେ ବୁକିଂ କରିକି ଆସୁ, କାହିଁକିନା ଲଙ୍ଗ୍ ଜର୍ଣ୍ଣିରେ ଆମକୁ ଆସିବାକୁ ପଡ଼େ। ଏବେ ଏଇଟା ମୁଁ ଆଇସ୍କ୍ରିମ୍ ଗୋଟେ ଖାଉଛି। ବହୁତ ଟେଷ୍ଟି ଲାଗୁଛି ଆଇସ୍କ୍ରିମ୍ଟା। ଚାଲନ୍ତୁ, ବର୍ତ୍ତମାନ ଆମର ମୋ ହଜବେଣ୍ଡଙ୍କର ନ୍ୟୁ ଜବ୍ ଲାଗିଛି, ନ୍ୟୁ କମ୍ପାନୀ, ତେଣୁକରି ଆମେ ଯାଉଛୁ। ବର୍ତ୍ତମାନ ଆମର ପାଇଁ ଯେଉଁ ରହିବା ପାଇଁ ହାଉସ୍ ଠିକ୍ ହେଇନି, ତେଣୁକରି ଆମକୁ କମ୍ପାନୀ ଗୋଟେ ଗେଷ୍ଟ ହାଉସ୍ରେ ରଖିବ। ଆମେ ଯେତେ ଦିନ ପରେ ରହିଯିବୁ, ଯେତେ ଦିନ ଯାଏ ଆମର ଘରଟି ଠିକ୍ ନ ହୋଇଛି। ମୁଁ ଆଗକୁ ଆପଣମାନଙ୍କୁ ସବୁ ମୋର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଯାହା ଆଜି ସେ ଯେମିତି ନାଇଜେରିଆ ସପିଂ ହଉ, କୁକିଂ ହଉ, କିମ୍ବା ତାଙ୍କର କଲଚର୍ ହଉ, କିମ୍ବା ମୁଁ କୌଣସି ଜାଗାକୁ, କୌଣସି ପ୍ଲେସ୍କୁ ଯାଇଥିବି ବୁଲିବା ପାଇଁ, ସବୁ ରେକର୍ଡ଼ କରିକି ଆପଣମାନଙ୍କୁ ଶୁଣେଇବି, ଦେଖେଇବି। ଆପଣମାନେ ଦେଖିବେ, ଏନ୍ଜୟ କରିବେ ମୋ ସହିତ ବି, ଆଉ କିଛି ନୂଆ ନୂଆ ଜିନିଷ ଦେଖିବା। ଆଉ ବର୍ତ୍ତମାନ ତ ଭୋକ ଉପରେ ଭୋକ, ଭୋକ ଉପରେ ଭୋକ, ମୁଁ ଖାଇ ଚାଲିଛି। ସବୁ ଭଲ ଠିକ୍ଠାକ୍ ଅଛି। ଆପଣମାନେ ମୋ ଚ୍ୟାନେଲ୍କୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ, ସବସ୍କ୍ରାଇବ୍ କରିବେ। ପନିର, ପନିର। ମୋର ଆଗରୁ ବି ଚ୍ୟାନେଲ୍ ଅଛି, କିନ୍ତୁ ମୁଁ ସେଥିରେ ଏଇ ବହୁତ ମୁଁ ଭିଡ଼ିଓ କରେ, କିନ୍ତୁ ବହୁତ ବଢ଼ିଆ ଭିଡ଼ିଓ ଲାଗୁଛି। ଗୁଡ଼ିକ ମୁଁ ଛାଡ଼ିପାରେନି, ସେଥିପାଇଁ ମନ ଖରାପ ଲାଗେ। ସେଥିପାଇଁ ମିକ୍ସର ଫାଇଭ୍ ଏସ୍ ବୋଲି ଗୋଟେ ମୁଁ ଚ୍ୟାନେଲ୍ ଖୋଲିଲି। ଆଉ ବର୍ତ୍ତମାନ ଏଇ ଚ୍ୟାନେଲ୍ର ମୁଁ ପନିରଟା ନା ସବୁକିଛି ମୁଁ ମୋର ବଢ଼ିଆ ଲାଗୁଛି। ସାଙ୍ଗସାଥି ଆଉ ମୋର ଗୁଡ଼ିକ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ମୋତେ ସପୋର୍ଟ କରିବେ, ବାସ୍ ଏତିକି। ବର୍ତ୍ତମାନ ତ ଖାଇ ଚାଲିଛି। ମୋର ପୁଅ କେମିତି ଟିକେ ଦାନ୍ତ ଦେଖାଉଛି, ସେ ବେଳେବେଳେ ମୋ ଭିଡ଼ିଓରେ ପଶି ଆସେ, ଆସିକି ଟିକେ ମୁହଁ ଦେଖେଇ ଦିଏ। ବହୁତ ଚଗଲାଟା। ଆଉ ତାପରେ ଖାଇସାରିଲା ପରେ ବର୍ତ୍ତମାନ ପନିରଟା ବହୁତ ଟେଷ୍ଟି ଲାଗୁଥିଲା। ଏବେ ଖାଇସାରିଲା ପରେ ଆମେ ତ ଲାଗିଯିବ, ଆହୁରି 4 ଘଣ୍ଟା ଲାଗିଯିବ ଓହ୍ଲେଇବା ପାଇଁ। ଇଏ ମୋର ଫ୍ୟାମିଲି, ମୋ ହବି, ମୁଁ, ମୋ ଝିଅ ଆଉ ମୋର ପୁଅ, ଆମେ ସମସ୍ତେ। ମୋ ପୁଅ ଝିଅ ନାଇଜେରିଆରେ ପାଠ ପଢ଼ନ୍ତି। ଏଇ ସମର୍ ଭ୍ୟାକେସନ୍ରେ ଆମେ ଆସିଥିଲୁ ଓଡ଼ିଶା। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ଫାଷ୍ଟ ମୋ ହଜବେଣ୍ଡ ଆସିଥିଲେ, ଦୁଇଟା ଗାଡ଼ିରେ ଆମେ ଆସିଥିଲୁ ଆଗ ପଛ ହୋଇ। ମୋ ହଜବେଣ୍ଡ ଫାଷ୍ଟ ଆସିକି କିଛି ସାମାନ ରଖିଦେଇକି ପୁଣି ମାର୍କେଟ ପଳେଇଗଲେ କିଛି ଜିନିଷ କିଣିବା ପାଇଁ। ତାପରେ ମୁଁ, ମୋ ଝିଅ, ପୁଅ ପଛରେ ଆସିଲୁ। ଏଇଟା ହେଉଛି କିଚେନ୍ଟା। କିଚେନ୍ ପରେ ସବୁ ଗେଷ୍ଟ ହାଉସ୍ରେ ସବୁ ଆଭେଲେବୁଲ୍ ଥାଏ। ଗେଷ୍ଟ ହାଉସ୍ରେ ସବୁ କିଛି ଥାଏ, ସବୁ ଆରେଞ୍ଜ କରି ରଖାଯାଇଛି। ଆଉ ଏଇଟା ବର୍ତ୍ତମାନ ତ ଦେଖି ଚାଲିଛୁ। ଓଭନ୍, ଫ୍ରିଜ୍। ଛୋଟ ଫ୍ରିଜ୍ଟେ, ସବୁ ଜିନିଷ ରହିଛି ଯାହା ଆମର ବି ଅଛି। ଓଭନ୍। ଉଡ଼ୁଏ। ମୋ ପୁଅ ଝିଅର ସବୁବେଳେ ଲାଗିବେ, ସବୁବେଳେ ଲାଗନ୍ତି। ଭାଇ ଭଉଣୀ ସମସ୍ତେ ସବୁବେଳେ ତ ଲାଗନ୍ତି, ସବୁ ଘରେ ହିଁ ଏଇଟା ଅଛି ଏଇଟା। ବାଥରୁମ୍ ଭଲ ଲାଗିଲାନି। ମୁଁ ତ ସବୁଆଡ଼େ ବୁଲି ବୁଲିକି ଦେଖୁଛି, ସବୁ ଭଲ ଲାଗୁଛି ବହୁତ। ନାଇଜେରିଆରେ ଘର ଗୁଡ଼ିକ ବହୁତ ସୁନ୍ଦର ଥାଏ ଆଉ ସବୁ ଆରେଞ୍ଜମେଣ୍ଟ ସବୁ ଠିକ୍ଠାକ୍ ବହୁତ ବଢ଼ିଆ ଭାବେ ଥାଏ। ଆମେ ସବୁ ଜିନିଷ ଆଣିକି ସବୁ ଆଗରୁ ପ୍ରଥମେ ହଜବେଣ୍ଡ ଆସିକି ସବୁ ଜିନିଷ ଏଠି ସେଠି ଏଠି ସେଠି କିଛି କିଛି ରଖିଦେଇକି ଯାଇଛନ୍ତି। ବର୍ତ୍ତମାନ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଉପର ଲାଇଟ୍ କିଏ ବନ୍ଦ କଲା? ମୁଁ ଟିକେ ବସିଗଲି। ମୁଁ ଦେଖୁଛି, ଘର ସବୁ ବୁଲି ଦେଖୁଛି, ଭଲ ଲାଗୁଛି। ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେଉଛି। ମୋ ଝିଅ କିନ୍ତୁ ଆସିଲା ବେଳକୁ ଟିକେ ଭିଡ଼ିଓ କରୁଛି। ମୋ ପୁଅ ତାକୁ ଖେନ୍ତେଇକି ହସୁଛି ତ, ସବୁବେଳେ ଚିଡ଼ାଏ। ତାପରେ ଉପର ଲାଇଟ୍ କିଏ ବନ୍ଦ କଲା? ଏବେ ରୋଷେଇ ବାସ କରିଦେଲି, ସାଧା କେବଳ ଗୋଡ଼ ରାଇସ୍ ଆଉ ଟିକେ ଭେଜ୍ର ଗୋଟେ କରି ଖାଇବା ଥୁଆ କରିଦେଲି। ହେଇଛି, ସେ ଗୋଡ଼ ଉଠା। ପିଲାମାନେ ଖାଇବେ। ଏଠି ପିଲାମାନେ, ମୁଁ ଭାତ ଟିକେ ଅଧିକ ଦେଇଦେଲି ମୋ ଝିଅକୁ। ଭେଜ୍ ବୋଲିକି ସେ କହିଛନ୍ତି, ପିଲାମାନେ ଅଧିକ ଅଧିକ ଥାଉ ଥାଉ ବୋଲି କହୁଛନ୍ତି। ନନ୍ ଭେଜ୍ ହେଇଥିଲେ ପିଲାମାନେ ଏତେ ବି ମାଲୋ କହିନଥାନ୍ତେ, କେତେ କାରଣ ଭାତ ପିଲାମାନେ ଦଉଛି ନନ୍ ମାମା। ଭେଜ୍ ବି ବହୁତ ପସନ୍ଦ। ତେଣୁକରି ଭେଜ୍ କରିଛି ବୋଲିକି ସେମାନେ କହୁଛନ୍ତି ଏତେ ଦେଇନି, ଥାଉ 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 ବୋଲି ହେଉଛନ୍ତି। ବର୍ତ୍ତମାନ ସମସ୍ତେ ତ ପିଲାମାନେ ଖାଇବେ। ଖାଇସାରିଲା ପରେ ମୁଁ ଟିକେ ଖାଇବି, ଶୋଇପଡ଼ିବି ଟିକେ। ବହୁତ ଟାୟାର୍ଡ଼ ହେଇଯାଇଛୁ, ଏତେ ଲଙ୍ଗରେ ଆସିବା ବହୁତ କଷ୍ଟ। ବାସ୍, ତାପରେ ଖାଇସାରି ଟିକେ ରେଷ୍ଟ ନେବୁ। ତାପରେ ମୋ ଝିଅକୁ ଥାଉ ଥାଉ, ଖାଉ ଦେନା। ଥାଉ ଦେନା। ବୁଲିକି, କାରଣ ଚିକେନ୍ ଯଦି ହେଇଥାନ୍ତା କିମ୍ବା ଚିକେନ୍ ମାଛ ପିଲାଙ୍କର ପସନ୍ଦ ନୁହଁ, ଚିକେନ୍ ହେଇଥିଲେ ସେ ବହୁତ ହେଇଥାନ୍ତା। ମୁଁ ଏଠି ଖାଇସାରିକି ଟିକେ ରେଷ୍ଟ ନେଉଛି। ମୋ ଝିଅ ତଥାପି ରେକର୍ଡ଼ କରୁଛି। ରହୁଛି। ଆପଣମାନେ ଚ୍ୟାନେଲକୁ ଦେଖନ୍ତୁ ଆଉ ମୋର ଭିଡ଼ିଓ ଗୁଡ଼ା ଦେଖନ୍ତୁ, ଲାଇକ୍ କର, କମେଣ୍ଟ କରନ୍ତୁ। ମୁଁ ଆଗକୁ ଆଣିବି। ମୋର ଫାଷ୍ଟ ଏଇଟା ତ, ତେଣୁ କହିବା ଟିକେ ଇଏ ହେଉଛି। ଜୟ ଜଗନ୍ନାଥ, ରହୁଛି।